ହାଇ ମୁଁ ନୀଳାଦ୍ରି ଆଉ ୱେଲକମ୍ କରୁଛି ଆପଣଙ୍କୁ ମୋ ଟ୍ରାଭେଲ୍ ଡାଇରୀକୁ। ଆଜି ଆମେ ଆସିଛେ ୟମେଶ୍ୱର ମନ୍ଦିର, ଏଇଟା ୟମେଶ୍ୱର ପାଟନା ବା ଭାରତୀ ମଠ ପାଖରେ ଅଛି ଭୁବନେଶ୍ୱରର, ଯେଉଁଟାକି ଆମର ରେଲୱେ ଷ୍ଟେସନରୁ ବହୁତ ପାଖରେ ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ବି ବହୁତ ପାଖରେ, ଆରାଉଣ୍ଡ 2 kilometers ହେବ, 2-2.5 kilometers ହେବ। ଏଇଟା ହେଉଛି 1300-1400 ଖ୍ରୀଷ୍ଟାବ୍ଦରେ ତିଆରି ହୋଇଥିଲା, 1300-1400 ଖ୍ରୀଷ୍ଟାବ୍ଦ ଭିତରେ ତିଆରି ହୋଇଥିଲା। ଇଷ୍ଟ ଗଙ୍ଗଡ଼ ଡାଇନାଷ୍ଟି ମାନେ ୟାକୁ ତିଆରି କରିଥିଲେ। ମେନ୍ ମନ୍ଦିରର ବହୁତ ଜିନିଷ ଭାଙ୍ଗି ଯାଇଛି ଯେମିତି ଆପଣ ସେପଟେ ଦେଖିପାରୁଥିବେ, ତଥାପି ଏଇଟା ହେଲା ପୁରୁଣା ମନ୍ଦିର, ତା'ର ଉଦ୍ଧାର କାର୍ଯ୍ୟ ବି ଚାଲିଛି, ତାକୁ ମେଣ୍ଟେନାନ୍ସ ତା'ର ଚାଲିଛି, ତ ଗଭର୍ଣ୍ଣମେଣ୍ଟ ତା'ର ମେଣ୍ଟେନାନ୍ସ ବି କରୁଛି। ତ ମାନୁଛନ୍ତି ଏଠି କି ଏଇଟା ଗୋଟେ ବହୁତ ଓଲ୍ଡ ଟେମ୍ପଲ, ଏଠି ୟମ ନିଜେ, ୟମ ମିନ୍ସ ଟାଇମ୍ ବା କାଳ ଆମେ ଯାହାକୁ କହନ୍ତି, ସେ ଶିବଙ୍କୁ ଏଠି ପୂଜା କରୁଥିଲେ, ତ ଶିବଙ୍କ ପାଇଁ ଏ ମନ୍ଦିରଟି ଡେଡିକେଟେଡ଼। ଚାଲନ୍ତୁ ବୁଲିକି ଦେଖିବା।
ब्लॉग सरीबार टाइम हो जाए आज आम बुलिक देखिले यमेश्वर टेम्पल भुवनेश्वर रे जोटा कि यमेश्वर पटना रे अच्छी भारती मठ पाखे आप आसे बुलिक देखिपर नेक्स्ट टाइम आ गए नुआ जगह को एक्सप्लोर करवा भुवनेश्वर से पर्यटन मत विदाय दिंतु टेक केयर बाय।